ଫଳ ଆମ ଶରୀର ପାଇଁ ହିତକର, ଏହା ଆମେ ସମସ୍ତେ ଜାଣିଛନ୍ତି। ଫଳରେ ବିଭିନ୍ନ ପ୍ରକାର ଡାଇଟାରୀ ଫାଇବର ଥାଏ ଏବଂ ଏହା ଆମକୁ ଫୁଲନେସ୍ ଦେଇଥାଏ, କନଷ୍ଟିପେସନରୁ ମୁକ୍ତି କରିଥାଏ। ବିଭିନ୍ନ ପ୍ରକାର ହେଲ୍ଦି ନ୍ୟୁଟ୍ରିସନ୍, ଭାଇଟାମିନ୍ସ ଏଥିରେ ଥାଏ ଏବଂ ଆମର କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର, ସୁଗାରକୁ ମଧ୍ୟ କମ୍ କରିବାରେ ଏହା ଆମକୁ ସାହାଯ୍ୟ କରିଥାଏ। ତେଣୁ ଫଳ ନିହାତି ଭାବେ ସମସ୍ତଙ୍କୁ ଖାଇବା ଦରକାର। ବିଶେଷ କରି ଡାଇବେଟିସ୍ କ୍ଷେତ୍ରରେ ଆମେ କ'ଣ ଖାଇବା, ସେ ବିଷୟରେ ମୁଁ ଆଲୋଚନା କରିବି। ପାଇନାପଲ୍ ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଚାହିଦାଯୁକ୍ତ ଫଳ। ଏଥିରେ ବିଭିନ୍ନ ପ୍ରକାର ଆକ୍ଟିଭ୍ ଏନ୍ଜାଇମ୍ସ ଥାଏ, ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ ଆଣ୍ଡ ଏଇଟା ଆପଣଙ୍କର ହାର୍ଟ ହେଲ୍ଥକୁ ସୁସ୍ଥ ରଖିଥାଏ ଆଣ୍ଡ ଏଇଟା ବଡ଼ିର ଇନଫେକ୍ସନ୍କୁ କାଟିବାରେ ଆଣ୍ଡ ପ୍ରୋଟେକ୍ଟ କରିଥାଏ ସେଲ୍ସ ଡ୍ୟାମେଜ୍କୁ। ଆଣ୍ଡ ଏଇଟା ଆପଣଙ୍କର ଦେଖିବା ଯଦି, ଭାଇଟାମିନ୍ ସିର କଣ୍ଟେଣ୍ଟ ଅଧିକା ଥାଏ। 79.9 grams ଆମେ ଯଦି 100 ଗ୍ରାମ୍ସ ଫ୍ରୁଟ୍ସରେ ଦେଖିବା, ଆମେ ପାଇପାରିବା। ସୋ ଏଇଟା good source of vitamin and folate rich ମଧ୍ୟ ଥାଏ। ୱାଟରମେଲନ୍ ଗୋଟେ ହାଇଲି ୱାଟର କଣ୍ଟେଣ୍ଟ ଫୁଡ଼୍, ଯାହା ଆମକୁ ହାଇଡ୍ରେଟେଡ଼ ରଖିଥାଏ। ଏସେନ୍ସିଆଲ୍ ନ୍ୟୁଟ୍ରିସନ୍ ଥାଏ। ଲାଇକୋପିନ୍ ଭଳି ଏଥିରେ ବହୁତ ସୁନ୍ଦର ଆଣ୍ଟିଅକ୍ସିଡାଣ୍ଟ ପ୍ରେଜେଣ୍ଟ ଥାଏ, ଯାହା କ୍ୟାନ୍ସର ଏବଂ ହାର୍ଟ ହେଲ୍ଥକୁ ମଧ୍ୟ ସୁସ୍ଥ ରଖିଥାଏ। ୱେଟ୍ ମ୍ୟାନେଜମେଣ୍ଟରେ ଏହା ଆମକୁ ସାହାଯ୍ୟ କରିଥାଏ ଆଣ୍ଡ ଏଇଟା ଡାଇଜେସନ୍ ପାଇଁ ବହୁତ ଭଲ ଫ୍ରୁଟ୍ସ ଭାବେ ଆମେ ତାକୁ ଗଣନା କରିଥାଉ। ଆଣ୍ଡ ଏଥିରେ ବିଭିନ୍ନ ପ୍ରକାର ଏସେନ୍ସିଆଲ୍ ନ୍ୟୁଟ୍ରିସନ୍ ଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆଣ୍ଡ ବିଶେଷ କରି ଏହା ଆମର ଓଜନ କମାଇବାରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ସୋ ୱାଟରମେଲନ୍ ଆମର ଡାଏଟ୍ରେ ନିଶ୍ଚିନ୍ତ ଆଡ଼୍ କରିବା ଜରୁରୀ। ଆଣ୍ଡ ଗୁଆଭା ଗୋଟେ ଏସେନ୍ସିଆଲ୍ ଫାଇବର ରିଚ୍ ଫୁଡ଼୍, ଯେଉଁଟାକି ସିଜନାଲ୍ ଫ୍ରୁଟ୍ସ ଭାବେ ଆମେ ଦେଖିଥାଉ। ଆଣ୍ଡ ଏଇଟା ଆପଣଙ୍କୁ ଥଣ୍ଡା, କାଶ, ୱେଟ୍ ମ୍ୟାନେଜମେଣ୍ଟ ଆଣ୍ଡ ଆପଣଙ୍କର ପିରିୟଡ଼ିକ୍ ଯେଉଁ ଆମର ମେନ୍ସୁରେସନ୍ସ କ୍ରାମ୍ପକୁ ଏଇଟା ପ୍ରିଭେଣ୍ଟ କରାଇଥାଏ। ଆଣ୍ଡ ଏଇଟା ଆପଣଙ୍କର ଆଖିର ଆଇସାଇଟ୍ ପାୱାର ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରେଗନେନ୍ସି ଟାଇମ୍ରେ ବହୁତ ଏସେନ୍ସିଆଲ୍ ଆଇରନ୍, ଫୋଲେଟ୍ ଏବଂ ଭାଇଟାମିନ୍ ବି 12 ଭଳି ଏସେନ୍ସିଆଲ୍ ନ୍ୟୁଟ୍ରିସନ୍ ଏଥିରେ ଥାଏ। ଆଣ୍ଡ ଭାଇଟାମିନ୍ ସିର ଉତ୍ତମ ଉତ୍ସ ଭାବେ ଆମେ ଏହାକୁ ନେଇପାରିବା। ଆଣ୍ଡ କିୱି ଗୋଟେ ସାଇଟ୍ରସ୍ ଫ୍ରୁଟ୍। ଏଇଟା ବି ମଧ୍ୟ ଭାଇଟାମିନ୍ ସିର ଗୋଟେ ଉତ୍ତମ ଉତ୍ସ। ଏଥିରେ ଆପଣଙ୍କ ଡାଇଜେସନ୍ ଭଲ ରହେ, ସ୍କିନ୍ର କ୍ୱାଲିଟି ଭଲ ରହେ। ଏଇଟା ୱେଟ୍ ମ୍ୟାନେଜମେଣ୍ଟରେ ଆପଣଙ୍କୁ ହେଲ୍ପ କରେ। I health ପାଇଁ ଏଇଟା ବହୁତ ଭଲ ଥାଏ। ଆପଣ ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିବାରେ ଏଇଟା ସାହାଯ୍ୟ କରେ ଆଣ୍ଡ ଡାଇବେଟିକ୍ ଫ୍ରେଣ୍ଡଲି ଫ୍ରୁଟ୍ସ ମଧ୍ୟ। ବାନାନା ଗୋଟେ ବହୁତ ଏସେନ୍ସିଆଲ୍ ନ୍ୟୁଟ୍ରିସନ୍ ଏଥିରେ ଥାଏ। ଏଇଟା ଆପଣଙ୍କର ମସଲ୍ ବିଲ୍ଡଅପ୍ କରିବାରେ ହେଲ୍ପ କରେ, ଆପଣଙ୍କର ବୋନ୍ ହେଲ୍ଥକୁ ମଧ୍ୟ ଭଲ ରଖିଥାଏ ଆଣ୍ଡ ମସଲ୍ ରିକଭର୍ ପାଇଁ ଏଇଟା ଆମକୁ before and after exercise help କରିଥାଏ। ରିଡ୍ୟୁସ୍ କରିଥାଏ ଆମର ବ୍ଲୋଟିଂ କିମ୍ବା କନଷ୍ଟିପେସନ୍କୁ ଏଇଟା ଆଭଏଡ଼ କରିଥାଏ। ଆଣ୍ଡ ଏଇଟା କିଡ଼ନୀ ହେଲ୍ଥ ପାଇଁ ମଧ୍ୟ ଭଲ ଥାଏ। ବଡ଼ିର toxic and anti inflammatory fruits ଭାବେ ଏଇଟା କାମ କରିଥାଏ ଆଣ୍ଡ ଡାଇବେଟିସ୍ ଫ୍ରେଣ୍ଡଲି, କିନ୍ତୁ ଆକୁ ମଡରେଟଲି ଖାଇବା ଜରୁରୀ। ଆଣ୍ଡ ଡ୍ରାଗନ୍ ଫ୍ରୁଟ୍ସ ଯେଉଁଟା ଥାଏ, ସେଇଟା ବିଶେଷ କରି ଗୋଟେ ଡାର୍କ କଲର୍ ଫ୍ରୁଟ୍ସ, ଯେଉଁଥିରେ କି ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ଏଇଟା ଡାଇଜେସନ୍ ପାଇଁ ଗୁଡ୍ ଥାଏ। ହାର୍ଟ ହେଲ୍ଥ, ସ୍କିନ୍ ରିକଭର୍ କରିବା ପାଇଁ ଏଇଟା ହେଲ୍ପ କରିଥାଏ। ଆଣ୍ଡ ବିଶେଷ କରି ଏଇଟା ଡାଇବେଟିସ୍ ଫ୍ରେଣ୍ଡଲି ଥାଏ ଆଣ୍ଡ କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଏଇଟା ନ ହେବା ପାଇଁ ଦେଇଥାଏ। ଆଣ୍ଡ ପିୟର୍ସ ଗୋଟେ ହାଇ ଫାଇବର ଫ୍ରୁଟ୍ସ, ଯେଉଁଥିକି ଭାଇଟାମିନ୍ ଏର କଣ୍ଟେଣ୍ଟ ବହୁତ ଅଧିକା ଥାଏ। ଆଖିର ପାୱାର ବଢ଼ାଇବାରେ ଏଇଟା ଆମକୁ ସାହାଯ୍ୟ କରେ, ଇନଫ୍ଲାମେସନ୍କୁ ରିଡ୍ୟୁସ୍ କରିଥାଏ, ବ୍ଲଡ଼ ସର୍କୁଲେସନ୍କୁ ଇମ୍ପ୍ରୁଭ୍ କରିଥାଏ ଆଣ୍ଡ କୋଲେଷ୍ଟ୍ରଲ୍ କମ୍ କରିବାରେ ହେଲ୍ପ କରିଥାଏ ଆଣ୍ଡ ମେଟାବଲିଜିମ୍କୁ ବୁଷ୍ଟ କରିଥାଏ and cancer properties, anti cancer properties ମଧ୍ୟ ଏଥିରେ ଥାଏ। ଆଣ୍ଡ ଏଇଟା ଓଭରାଲ୍ ହେଲ୍ଥ ପାଇଁ ବହୁତ ଲାଭଦାୟକ ହେଇଥାଏ। କିନ୍ତୁ ଫଳ ଖାଇଲା ବେଳେ ଆମେ ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ, ବିଶେଷ କରି ଡାଇବେଟିସ୍ କ୍ଷେତ୍ରରେ ଦେଖିବା ବହୁତ ଜରୁରୀ। Low glycemic fruits, moderate glycemic fruits and high glycemic fruits ଭାବେ ଆମେ ତାକୁ ବିଭକ୍ତ କରୁଛନ୍ତି। ଲୋ ଗ୍ଲାଇସେମିକ୍ ଫ୍ରୁଟ୍ସ ବିଶେଷ କରି ଡାଇବେଟିସ୍ ଫ୍ରେଣ୍ଡଲି ହେଇଥାଏ, ଆମେ ତାକୁ ଗୋଟେ ସର୍ଭିଙ୍ଗସ୍ ଖାଇପାରିବା। ଆଣ୍ଡ ଯେଉଁଟାକ ମଡରେଟ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ, ତାକୁ ମଧ୍ୟ ଆମେ ସ୍ପେୟାରିଂଲି ଡାଏଟ୍ରେ ଆଡ଼୍ କରିକି ନେଇପାରିବା। କିନ୍ତୁ ହାଇ ଗ୍ଲାଇସେମିକ୍ ଫ୍ରୁଟ୍ସକୁ ମୋଷ୍ଟଲି ଆମେ ଆଭଏଡ଼ କରିବା ଦରକାର। ଅକେଜନାଲି ତାକୁ ଆମେ ସ୍ମଲ୍ ପର୍ସନ୍ ନେଇପାରିବା। ତ ବିଶେଷ କରି ଯେଉଁମାନଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ ମାନେ ଆମେ 1ରୁ 100 ଭିତରେ ବିଶେଷ କରି ରଖିଥାଉ, କିନ୍ତୁ ଯେଉଁଟା ଲୋ ଗ୍ଲାଇସେମିକ୍ ଫ୍ରୁଟ୍, ସେଇଟାର ମାନେ 30 ଭିତରେ ରହିଥାଏ। ତ ବିଶେଷ କରି ଆମେ ଯେ ଲୋ ଗ୍ଲାଇସେମିକ୍ ଫ୍ରୁଟ୍ସରେ ଆମେ ଚେରିଜ୍ ଖାଇପାରିବା, ଆମେ ଷ୍ଟ୍ରବେରୀ ଖାଇପାରିବା, raspberry, grape fruits, pear, apricot, orange, apple, guava and ଆପଣଙ୍କର ପପିତା ରଖିପାରିବା। ଆଣ୍ଡ ହାଇ ଗ୍ଲାଇସେମିକ୍ ଫ୍ରୁଟ୍ସରେ ବିଶେଷ କରି mango, banana, dried cranberries, pineapple, raisins, watermelon, custard, coconut and ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ମଧ୍ୟ ହାଇ ଗ୍ଲାଇସେମିକ୍ ଫ୍ରୁଟ୍ସରେ ଅନ୍ତର୍ଭୁକ୍ତ ଥାଏ। ତେଣୁ ଏଇସବୁ ଖାଦ୍ୟ ଡାଇବେଟିସ୍ରେ ଟିକେ କମ୍ ପରିମାଣରେ ଅକେଜନାଲି ଖାଇବା ଜରୁରୀ। କିନ୍ତୁ ଆମର ଖାଦ୍ୟରେ ଡାଇବେଟିକ୍ ହେଉ କିମ୍ବା ନନ୍ ଡାଇବେଟିକ୍ ହେଉ, ନିହାତି ଗୋଟେ ସର୍ଭିଙ୍ଗସ୍ ଫ୍ରୁଟ୍ସ ଆଡ଼୍ କରିବା ଜରୁରୀ। ତାହେଲେ ବଡ଼ି ଯେଉଁ ଏସେନ୍ସିଆଲ୍ ନ୍ୟୁଟ୍ରିସନ୍ ନିଶ୍ଚିନ୍ତ ଭାବେ ପାଇପାରିବ। ସୋ ସମସ୍ତେ ଖାଦ୍ୟରେ ନିହାତି ଭାବେ ଗୋଟିଏ ସର୍ଭିଙ୍ଗସ୍ ଫ୍ରୁଟ୍ସ ଆଡ଼୍ କରିବା ଜରୁରୀ। Thank you.